କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହବ। ଏବେ ତମ ସହ କଣ ମୋର ସେଇଟା ଶେଷ ଦେଖା ଥିଲା? ସେଇ କଥା କଣ ତମ ସହ ମୋର ଶେଷ କଥା ଥିଲା? କହିଦିଅ ବିନା, ତମେ କହିଦିଅ ମୋ ଜୀବନର ଶେଷ ରାତି କେବେ ଆସିବ? ଆଜି ଝଙ୍କା ତମ ଅବିବାହିତ ଜୀବନର ଶେଷ ରାତି। ତମ ବିବାହିତ ଜୀବନର ପ୍ରଥମ ରାତି। କିନ୍ତୁ ବିନା, ତମେ ବାସର ଘରକୁ ଆସିଛ? ଫେରେଇ ଦେବାକୁ ଆସିଛି ତମ ଅତୀତର ସ୍ମୃତିକୁ। ଏବେ ଆଗୁରେ ମୁଁ କଣ କରିବି? ତମ ବେବିକୁ ତମେ ସଜାଡ଼ିକି ରଖିବ। ଯାଉଥିବା ଦୀପ ଶିଖାକୁ ଦେଖି ତମେ ତମ ଅତୀତକୁ ମନେ ନିଅ ତମର ସେ ଅତୀତର ସ୍ମୃତିକୁ। ସାଚି ମୁଁ ସାଥୀ କରିବି ରାତି ଖୁସି ବାଣ୍ଟୁଥିବି କଳଙ୍କକୁ ବହି ଥିଲେ ତୁମ ପରି ସାଥୀ। ଏବେ ତାର ମୋ ଛାତିକି ଲାଗି ଆସ ବିନା, ତମକୁ ନେଇ ମୁଁ ରାତିଟା ବିତେଇ ଦେବାକୁ ଚାହେଁ। ଆସ ବିନା, ଆସ। କେବେ ହସ କେବେ କାନ୍ଦ ଏ ଅମାନିଆ ମନ, ଏଭଳି ଚକ୍ରକୁ ଦୁନିଆ କହେ ଜୀବନ। କାହା ଭାଗ୍ୟରେ କେତେବେଳେ ଆସେ କୋଉ ଦିନ। ସମୟ ଝଡ଼ରେ ଭାଙ୍ଗିଯାଏ ସବୁ କିଛି। ଦେଖ ଝଙ୍କା, ତମ ସଂସାରକୁ ନେଇ ତମେ ଖୁସିରେ ରୁହ ତମେ। ଏବେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବିନା। ତମେ ମୋ ଖୁସି, ତମେ ମୋ ସବୁ Mira, please, vale, pues no tiene nada que hacer, mira, please, mira, por lo que me mira. Asal mira, asal, oye, por luchi, asal, aquí, Ya, chorila. লাইটটা জলে পারে কি অন্যরা তো দেয়া চলিলা ମୁଁ ଠିକ ଜାଣିଥିଲି ଏହା ହିଁ ଘଟିବ। କଣ ବିଣା ବେଳ ଅସତି ହେଇଗଲ ତ ନିଆଁ ଜଳିଲା। ଯାହା ବି ପ୍ରେମିକର ବାସର ରାତି ସହିପାରିବ କେମିତି? ମୁଁ ନିଜ ଆଖିରେ ଦେଖି ସାରିଛି ବିନା ବେଳ। ନିଆଁ ଜଳିଲା। ନାଇଁ ବିନା ମ୍ୟାଡାମ ନାଇଁ, ତମେ ଏଠୁ ଯାଇପାରିବ ନାହିଁ। ନିଆଁ ଜଳିଲା। ଯଦି ମୋ କଥା ଶେଷ ଯାଇ ନ ଶୁଣି ଚାଲିଯିବାକୁ ଚେଷ୍ଟା କର, ତାହେଲେ ସମସ୍ତଙ୍କୁ ଚିରାଇ କହିଦେବି। ଆରେ ଦେଖ ନା ଦେଖ, ଯାହାକୁ ତମେ ପବିତ୍ର ଗଙ୍ଗା ନଦୀ ବୋଲି କହୁଥିଲ, ସେ ଗଙ୍ଗା ନଦୀରେ ଆଜି ଲୁଚି ପାପ କରୁଛି। ପ୍ରେମିକର ବାସର ଘରକୁ ଆସି ପ୍ରେମ କରୁଛି। ଆରେ ଆଜି ତ ମତେ ଲଗାମ ଦେଇ କହୁଛେ। ଆରେ କଣ କରିବାକୁ ଚାହୁଁଛୁ? କଣ ଦେଖିଛୁ?
ଜଳିଲା ସବୁ ଦେଖିଛି ଭାଇ। ଅନ୍ଧାର ଘର ଭିତରେ ପ୍ରେମିକ ପ୍ରେମିକା ଏକାଠି ହେଲା ପରେ ଯାହାଟା ହୁଏ ମୁଁ ଠିକ ସେୟା ହିଁ ଦେଖିଛି। আরে আরে কথা শুনলা পরে আরে বিনা বদলা নাই জীবনে ইয়া জরুরা ମୁଁ ଠିକ ସେୟା ହିଁ ଚାହେଁ। ଗଙ୍ଗା ନଦୀରେ ଆଜି ଗୋବରୀ ନଦୀ ହେଇଯାଉ ତ ତାପରକୁ ଛେପ କଙ୍କାର ପକାନ୍ତୁ ସିଏ ନର୍କ ପରେ ଯାଉ ନର୍କ। ନାଇଁ ନାଇଁ ମତେ ତମେ ବଦନାମ କରନି। ମୁଁ କେତେ ସବୁ କରିପାରିନି ହେଲେ ବଦନାମ କରିପାରିନି। ନିଆଁ ଜଳିଲା ବିଡ଼ା ମେଢ଼ ତମ ପାଇଁ ଗୋଟେ ରାସ୍ତା ଅଛି। ବିଡ଼ା ମେଢ଼ କଣ ସେ ରାସ୍ତା? ନିଆଁ ଜଳିଲା এই ଦେଖିପାରୁଛ ବିଡ଼ା ମେଢ଼ ବାସର ଘରଟା କେମିତି ରଜନୀଗନ୍ଧାରେ ସଜାଇ ବାସର ଫୁଲ ସେଥିରେ ନବ ଦମ୍ପତିକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ହଁ ମୁଁ ସବୁ କିଛି ଦେଖିପାରୁଛି। ବାକି ଅଛି ତମ କାମ। ମୋ କାମ? ନିଆଁ ଜଳିଲା ନବ ଦମ୍ପତିକୁ ସଜାଇ ତା ହାତରେ କ୍ଷୀର ଗିଳା ଧରାଇ ପାଛୁଟି ଆଣିବୁ ତା ସ୍ୱାମୀ ମାନେ ତମ ପ୍ରେମିକ ପାଖରେ ପହଞ୍ଚେଇ ଦବ। ଆଉ ତମେ ନିଜେ ଯାଇ ବାସର ଫୁଲ ସେତରେ ଶୁଆଇ ଦେଇ ଆସିବ। ନାଇଁ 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 ଆରେ ଆରେ ବିନା କାମ କେମିତି କରିବ ରେ? ନିଆଁ ଜଳିଲା ଆରେ ଠିକ ଅଛି ମାମୁଁ କାନେ ସେ କଥାଟା ପକେଇବୁ। ନାଇଁ ଆରେ ତୁ କଣ ପାଗଳ ହେଇଗଲୁ ନା କଣ? আরে বিনা তোর কি দোতা করেছি? নিয়া জানি না সে কথা বিনা হি জানিছি। সেদিনের চাপুলা মারো বাড়ি বাড়ো এবে মনে প্রতিশোধ নিয়া জল উঠুছি এ বিনা পাই ମୋ କୋଚିଂ ସେଣ୍ଟରଟା ଆଜି ବନ୍ଦ ହବ। ମୁଁ ଚାହେଁ ଏ ବିନା ଆଜି ବଦନାମ ବଦଲା ইয়ে নয় আর তুই বিনাকে বদলাম কন্যারে আর তার জীবনটা নষ্ট হয়েছিল। আরে দুঃখর বোঝକୁ বলি বঞ্চিবাটা ଏ ଦୁନିଆରେ ଅନେକ ବହୁତ ସହଜ ହେଲେ ବଦନାମର ବୋଝକୁ ବଞ୍ଚିବାଟା ବହୁତ କଷ୍ଟ। ଏ ବିନା ତମେ ଚାଲିଯାଅ ଛାତିକୁ ପଥର କରି ସବୁ ଦୁଃଖକୁ ସହିବାର ଧୈର୍ଯ୍ୟ ମୋର ଅଛି। ମୁଁ ସବୁ କିଛି ସହିପାରିବି। ଚାଲନ୍ତୁ ଚାଲନ୍ତୁ ନା ବାବୁ ଏଥର ଚାଲନ୍ତୁ। ନିଆଁ ଜଳିଲା ଗୁଡ୍ ଗାର୍ଲ ଆସ ମୋ ସାଙ୍ଗରେ। ତମେ ଫେରି ଆସ ବିନା ଆରେ ତମେ ଫେରି ଆସ ତମେ ମୋ ଜୀବନକୁ ନେଇ ଏମିତି କାହାଣୀ ଲେଖନି ବିନା ସେଇ କାହାଣୀକୁ ଆତ୍ମା ମୁଁ ପଢି ପାରୁନି ଆଉ କହି ବି ପାରୁନି। ଏମିତି ଗପ ଶୁଣିଲେ ପାପ। Hey
ଆରେ ତୁ ଏଠିକି ଆସିଛୁ କ'ଣ? ମାନେ ମୁଁ ଆସିଥିଲି କୁଆଡ଼େ ଆସିଥିଲୁ? ଆପଣ ମୋତେ ବିଶ୍ୱାସ କରନ୍ତୁ। ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଏତେ ରାତିରେ ତୁ ମୋ ଘରେ କାହିଁକି? ଆରେ ତୁ ସେଇ ଝିଅ ଭିଡ଼ ନା, ଝିଅ ସେଦିନ ଶାସ୍ତ୍ର ପୁରାଣର କଥା କହି ମୋ ମୁହଁର ଜବାବ ଦେଇ ବାହାଘରର ନିଷ୍ପତ୍ତିଟା ଭାଙ୍ଗି ଦେବାକୁ ମୋତେ ବାଧ୍ୟ କରିଥିଲୁ। ହେଲେ ଆଜି କାହିଁକି ଆସିଛୁ? ମୁଁ ଆସିଛି ଆପଣଙ୍କର କିଛି ଜିନିଷ ଫେରେଇ ଦେବାକୁ। ମାନେ କ'ଣ ଫେରାଇ ଦେବାକୁ ଆସିଛୁ? ବାବୁ, ମୋର ଦୁର୍ଭାଗ୍ୟ ଯେ ଆପଣ ଘର ବୋହୂକୁ ବାହା ହେଇ ମୁଁ ଆପଣଙ୍କ ଘରର ବୋହୂ ହେଇପାରିଲିନି। ହେଲେ ଆପଣ ମୋତେ ନିର୍ବନ୍ଧକୁ ଦେଇଥିବା ଏ ହାରଟା ମୋ ପାଖରେ ରହିବ କାହିଁକି? ମୁଁ ଆପଣଙ୍କୁ ଫେରେଇ ଦେବା ପାଇଁ ଆସିଥିଲି। ଥାଉ, ହାରଟା ନିଜ ପାଖରେ ରଖ। କାରଣ ଏ ଅନ୍ନଦ ପ୍ରସାଦ ରାୟ ଚୌଧୁରୀ ଯାହା ଦିଏ ତାକୁ ଫେରସ୍ତ ନିଏ। ବାବୁ, ମୋର ହାତଟା ବି ଠିକ୍ ସେମିତି। ବିରାଜମାନ ଶହୀଦ ସମୁଦ୍ର ରାୟଙ୍କର ଝିଅ ମୁଁ। କାହାର ଦୟାର ଦାନକୁ ଏମିତି ଗ୍ରହଣ କରି ମୁଁ ସାରା ଜୀବନ ତା ପାଖରେ ଋଣୀ ହେବାକୁ ଚାହେଁନି ବାବୁ। ମୁଁ ତା ପାଖରେ ଋଣୀ ହେବାକୁ ଚାହେଁନି। ଝିଅଟା ଖୁବ୍ ଉଦ୍ଧତ। ସେ ଯେ ମୋ ଘରର ବୋହୂ ହେଇନି ସେଇଟା ମୋର ପରମ ସୌଭାଗ୍ୟ। ବାପା ବାପା ଆପଣ ଶୀଘ୍ର ଆସନ୍ତୁ। ବାପା ଆପଣ ଶୀଘ୍ର ଆସନ୍ତୁ। ହଠାତ୍ ସେ ସେମିତି ପଡ଼ିଗଲେ, ଯେତେବେଳେ ବି ଏମିତି କଥା କହୁନାହାନ୍ତି। ଆପଣ ଶୀଘ୍ର ଆସନ୍ତୁ। କ'ଣ ହେଇଯିବ ଟଙ୍କା? ଆପଣ ମୋତେ କିଛି ପଚାରନ୍ତୁନି। ଚାଲନ୍ତୁ, ତାକୁ ଜଲ୍ଦି ମେଡିକାଲ ନେଇଯିବା। ଓ ମାଇ ଗଡ୍! ଶଙ୍କର! ଶଙ୍କର! ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି। କିଛି ବୁଝିପାରୁନି। ମୁଁ କିଛି ବୁଝିପାରୁନି। ମୁଁ ବି କିଛି ବୁଝିପାରୁନି। ଏସବୁ କ'ଣ ଘଟି ଯାଉଛି? ଆମ ପରିବାର ପ୍ରତି ଏମିତି ଅଚାନକ ବିପଦ ଗୁଡାକ ମାଡ଼ି ଆସୁଛି କାହିଁକି? ମୁଁ ତ ବନ୍ୟା ପ୍ରତି କିଛି ବି ଭୁଲ କରିନି। ହେଲେ ହେଲେ ସେ ମୋ ପ୍ରତି ଏମିତି ଚିଟିଂ କରିବାର ମାନେ କ'ଣ? ମାନେଟା ଏଇଆ ଯେ ମୋର ଅନେକ ଦିନର ସ୍ୱପ୍ନ ଥିଲା ମୁଁ ଏ ଘରର ବୋହୂ ହେବି, ତମର ସ୍ତ୍ରୀ ହେବି, ଆଉ ବିନା ବାଙ୍କ ଭଳି ଭଲ ଝିଅର ଭାଉଜ ହେବି। ବାସ୍ ଏତିକି। ସେ କଥାଟା ସଫା ସଫା ନ କହି ମୋ ସହିତ ଏମିତି ମିଛ ନାଟକ କରିବାର କ'ଣ ଆବଶ୍ୟକ ଥିଲା? ଆରେ ବାବା, ଏମିତି ଯଦି ମିଛ ନାଟକ ନ କରିଥାନ୍ତି ତମକୁ ଏତେ ସହଜରେ ପାଇପାରିଥାନ୍ତି? ଓହୋ, ବନ୍ଦ କର ସେ ବାଜେ କଥା। ମୁଁ କିନ୍ତୁ ତମକୁ ପାଇଁ ଆଦୌ ଖୁସି ନୁହେଁ। ଯାଅ, ବାହାରି ଯାଅ ମୋ ଆଖି ସାମ୍ନାରୁ। ମୋତେ ଟିକେ ଏକା ରହିବାକୁ ଦିଅ ପ୍ଲିଜ। ବନ୍ୟା ପ୍ଲିଜ। ଆରେ ବାବା, ହେଲେ ମୁଁ ତମକୁ କିନ୍ତୁ ଏକା ଏକା ରହିବାକୁ ଦେବିନି ତରଙ୍ଗ। କାହିଁକି ନା ତମେ ହଉଛ ମୋର, କେବଳ ମୋର। ଆସ ଆସ ତରଙ୍ଗ, ମତେ ପ୍ରେମର